ଜୟ ଜଗନ୍ନାଥ। ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖୀନ ସମସ୍ତ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କୁ ମୋର ନମସ୍କାର। ଆଜି ବିଶ୍ୱ କବିତା ଦିବସ ଉପଲକ୍ଷେ ମୋର କବିତାର ଶୀର୍ଷକ ମଧ୍ୟ କବିତା। ପାଠ କରୁଛି। କବିତା କେବେ ଅନୁଭବର ବର୍ଣ୍ଣନ ତ କେବେ ଭାବନାର ଚିତ୍ରଣ, ହସ ଲୁହର ସାଜା ଅଭିବ୍ୟକ୍ତି, ଇଏ ଅନେକ ଶବ୍ଦର ମିଶ୍ର ଶକ୍ତି। କବିତା ମନର ମଞ୍ଜୁଳ ମାନଚିତ୍ର ଥାଏ ଯେଉଁଠି ଆଶା ଓ ଆକାଂକ୍ଷାର ସମାହାର, ଅତୀତ ଘଟଣାର ସ୍ପଷ୍ଟ ଚିତ୍ରପଟ ଯାହା ଭବିଷ୍ୟ ପାଇଁ ସାଜେ ଉପହାର। କବିତା କରେ କେବେ ମନ ମନ୍ଦିରରେ ପ୍ରେମର ପୂଜା, କେବେ ହସ ଫୁଟାଇ ଦିଏ ମନରେ ମଜା। କବିତା କେବେ ଅନ୍ଧାର ପୂର୍ବର ଥଣ୍ଡା ସବିତା ତ କେବେ ଡାକି ଆଣେ ଅନ୍ଧାର ପରେ ନୂତନ ସକାଳକୁ ଆହିସ୍ତା ଆହିସ୍ତା। ସେ କବିତା। କବିତା। ଧନ୍ୟବାଦ। ବନ୍ଦେ ଉତ୍କଳ।